ବର୍ତ୍ତମାନ ମଧ୍ୟ ଭ୍ୟାକ୍ସିନେସନଟା ଆମର 30 କ୍ରୋର୍ ଲୋକଙ୍କୁ ମଧ୍ୟ ଦିଆଯାଇନି, ମାନେ ମାନେ ଏବାଉଟ�ପାଖାପାଖି ଏବେ ପର୍ଯ୍ୟନ୍ତ ମଧ୍ୟ ଲେସ୍ ଦେନ୍ 5% ଲୋକ ମାନେ କି ଭ୍ୟାକ୍ସିନ୍ ପାଇନାହାନ୍ତି। ଆଉ ଭ୍ୟାକ୍ସିନ୍ ପାଇଲା ପ୍ରଥମ ଡୋଜ୍ ପରେ ଦ୍ୱିତୀୟ ଡୋଜ୍ ତାର 28 ଦିନ ପରେ ଦିଆଯାଉଛି, ତାପରେ 14 ଦିନ ପରେ ଯାଇକି ଯାଇ ଆଣ୍ଟିବଡି ଫର୍ମେସନ୍ ହଉଛି। ଏଟା ମିନିମମ୍ ମିନିମମ୍ ଡ୍ୟୁରେସନ୍, ମାନେ ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ରୁ ଆଣ୍ଟିବଡି ପ୍ରଡକ୍ସନକୁ ପାଖାପାଖି 1.5 ମାସରୁ ଅଧିକ ସମୟ ଲାଗୁଛି। ତ ଏଇ ସମୟ ଯେହେତୁ ଆମ ପାଖରେ ସମୟ କମ୍ ଅଛି ଏବଂ ଏଇ ଯୋଉ ନୂତନ ଷ୍ଟ୍ରେନ୍ର ସ୍ପ୍ରେଡ୍ୟୁରିଟି ବା କମ୍ୟୁନିକ୍ୟୁରିଟି ବେଶୀ ଅଛି, ତେଣୁ ଏହା ଏତେ ସମୟ ଅପେକ୍ଷା କରିବ ନାହିଁ। ଆମେ ଅପେକ୍ଷା କରିପାରୁ, ଭ୍ୟାକ୍ସିନେସନ୍ ଟିକେ ଟାଇମ୍ ଟେକିଂ ମାନେ ପ୍ରୋସିଜର ଟିକେ ଟାଇମ୍ ନେବ, କାହିଁକି ଆଣ୍ଟିବଡି ପ୍ରଡକ୍ସନ ପାଇଁ ଟିକେ ସମୟ ନିଏ 45 ଦିନ ପାଖାପାଖି। ଏଇ ସମୟ ଭିତରେ ଯଦି ଲୋକ ଆକ୍ରାନ୍ତ ହୁଅନ୍ତି ଏବଂ ସ୍ପ୍ରେଡ୍ୟୁରିଟି ବଢିଯାଏ, ତାହେଲେ ମାନେ ଏହାକୁ ମାନେ ସାରା ଭାରତରେ ଏହା ସ୍ପ୍ରେଡ୍ କରିଯିବ ଏବଂ ପୁନଶ୍ଚ ଏହାର ଦ୍ୱିତୀୟ ପିକ୍ ଯାହାକୁ କୁହାଯାଉଛି, କେବଳ ମହାରାଷ୍ଟ୍ରରେ ସୀମିତ ରହିବ ନାହିଁ କିମ୍ବା ତାମିଲନାଡୁ ସୀମିତ ରହିବ ନାହିଁ, କେରଳରେ ସୀମିତ ରହିବ ନାହିଁ, ଏହା ସମଗ୍ର ଦେଶରେ ମଧ୍ୟ ବ୍ୟାପିଯିବ। ଦ୍ୱିତୀୟରେ ହେଲା ଗୋଟେ ଭ୍ୟାକ୍ସିନର ଏଫିକେସି ଅଛି। ଆମର ଦେଖାଯାଇଥିଲା କୋଭିସିଲ୍ଡର ଭ୍ୟାକ୍ସିନେସନର ଏଫିକେସି ପାଖାପାଖି 71-72% ଥିଲା ଏବଂ କୋଭାକ୍ସିନ୍ର 81%, ତାହେଲେ ବାକି ଯୋଉ ରହିଲେ 19% କୋଭାକ୍ସିନ୍ରେ ଏବଂ 30% ପାଖାପାଖି କୋଭିସିଲ୍ଡରେ, ସେମାନେ ପ୍ରୋଟେକ୍ଟେଡ୍ ହେବେ ବୋଲି କହିବା ଡିଫିକଲ୍ଟ, କାରଣ ଗୋଟେ ଭ୍ୟାକ୍ସିନର 100% ଏଫିକାସି କେଉଁ ବି ବ୍ୟକ୍ତିର ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଆମର ଯୋଉ ପ୍ରପର ଯୋଉ 3ଟା ମନ୍ତ୍ର ଅଛି, ଯୋଉଟା ସାନିଟାଇଜେସନ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ, ଏଇ 3ଟା ହିଁ ବର୍ତ୍ତମାନ ଗୋଟେ ମୁଖ୍ୟ ଅସ୍ତ୍ର ଆମ ପାଖରେ। ତା ସହିତ ଭ୍ୟାକ୍ସିନେସନ ପ୍ରୋସେସ ତ ଏସ୍ପ୍ରେସ୍ କଣ୍ଟିନ୍ୟୁ କରିବ, କିନ୍ତୁ ଆମକୁ ଏଇ 3 ମୂଳ ମନ୍ତ୍ରକୁ ଏବଂ 2 ଗଜ କି ଦୂରିଆ ପ୍ରଧାନମନ୍ତ୍ରୀ କହିଥିଲେ, ସେସବୁ କୋଭିଡ ର ଗାଇଡଲାଇନ୍ କୁ ଫଲୋ କରିବାର ନିହାତି ଆବଶ୍ୟକତା ରହିଛି। କାରଣ ଏଇ ସମୟ ଭିତରେ ଯଦି ଆମେ ଆକ୍ରାନ୍ତ ହେବା ଏବଂ ବିଶେଷ କରି ଯୋଉମାନେ ଭଲନେରେବଲ୍ ଗ୍ରୁପ ଅଛନ୍ତି, ଯେମିତିକି ସିକେଡି ହେଲା, ଶ୍ୱାସ ରୋଗୀ ହେଲା, ଡାଇବେଟିସ ରୋଗୀ ହେଲା, ବ୍ଲଡ ପ୍ରେସର ରୋଗୀ ହେଲା, କିମ୍ବା ଅନ୍ୟାନ୍ୟ ଇମ୍ୟୁନୋ କମ୍ପ୍ରମାଇଜ ଷ୍ଟେଟ୍ ଅଛନ୍ତି, ସେମାନେ ବଞ୍ଚିବା ଆମ ପାଇଁ ବହୁତ ଜରୁରୀ। କାରଣ ଯଦି ଆମେ ଆକ୍ରାନ୍ତ ହେଇଯିବା, ତାହେଲେ ଆମର ବଞ୍ଚିବାର ସମ୍ଭାବନା ରହୁଛି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ସିଭିଅରିଟି ବଢିବାର ସମ୍ଭାବନା ରହୁଛି ଏବଂ ସେମାନଙ୍କ ମଧ୍ୟରୁ ଯଥେଷ୍ଟ ବହୁତ ଲୋକ ମୃତ୍ୟୁମୁଖରେ ମଧ୍ୟ ପଡିଛନ୍ତି। ତେଣୁ ଯୋଉ ରୋଗୀମାନେ ମୃତ୍ୟୁମୁଖରେ ପଡିଛନ୍ତି, ତାଙ୍କର ପରିବାର ବର୍ଗମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଏବେ ପର୍ଯ୍ୟନ୍ତ ତାଙ୍କର ଅଶ୍ରୁ ଯୋଉ ବହୁଛି, ତାକୁ ବୁଝିବା କଥା, କାରଣ ସେମାନେ ଆମ ପାଇଁ ବଳିଦାନ ଦେଇଛନ୍ତି। ଯୋଉ କୋଭିଡ ଯୋଦ୍ଧା ମାନେ ନିଜ ଜୀବନ ବାଜି ଲଗେଇ ଆମକୁ ରକ୍ଷା କରିବା ପାଇଁ ଯାଇଛନ୍ତି, ତାଙ୍କର ବଳିଦାନକୁ ଆମେ ବୁଝିବା ପଡିବ। ତେଣୁ ବର୍ତ୍ତମାନ ସତର୍କତାର ସମୟ ରହିଛି, କୋଭିଡ ଭ୍ୟାକ୍ସିନେସନ ଉପରେ ମଧ୍ୟ କୌଣସି ଭ୍ରାନ୍ତି ରହିବା କଥା ନୁହେଁ, କାରଣ କୋଭିଡର ଯୋଉ ଭ୍ୟାକ୍ସିନେସନର ମାଇନର ସିମ୍ପଟମ୍ ଛାଡ଼ିଦେଲେ କୌଣସି ମେଜର ସିମ୍ପଟମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ତେଣୁ ଆଗକୁ ଆସି ଭ୍ୟାକ୍ସିନେସନକୁ ଗ୍ରହଣ କରିବା କଥା ଏବଂ ଯୋଉ କୋଭିଡ ଗାଇଡଲାଇନ୍ କୁ ଫଲୋ କରିବାର ସମୟ ରହିଛି।